ଆଉ ଛଅ ଦିନ ପରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରୁଛି ଶ୍ରୀମନ୍ଦିର ପ୍ରଶାସନ ନରେନ୍ଦ୍ର ପୁଷ୍କରିଣୀରେ ସାଜସଜା କାମକୁ ଜୋରଦାର କରାଯାଇଥିବା ବେଳେ ବଡ଼ଦାଣ୍ଡରେ ଠାକୁର ରହିବା ସ୍ଥାନରେ ଛାଞ୍ଚି ବାନ୍ଧିବା ଆରମ୍ଭ ହୋଇଛି ବିନା ଭକ୍ତରେ ଚନ୍ଦନ ଯାତ୍ରା ଓ ସେବାୟତଙ୍କ ସଂଖ୍ୟା ସୀମିତ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି ପ୍ରାୟ ଦେଢ଼ଶହ ସେବାୟତଙ୍କ ସହ ନୀତିକାନ୍ତି କାମକୁ ଜିଲ୍ଲା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ